ବରୁଣେଇ ପାହାଡ଼ ତଳେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କର ଏମିତି ବିଶାଳକା ପ୍ରତିମୂର୍ତ୍ତି ସ୍ଥାପନର ପରିକଳ୍ପନା କରାଯାଇଛି। ଗୁଜରାଟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟି ଓ ମୁମ୍ବାଇରେ ଛତ୍ରପତି ଶିବାଜୀଙ୍କର ବିରାଟ ପ୍ରତିମୂର୍ତ୍ତି ପରି ବରୁଣେଇରେ ବକ୍ସିଙ୍କର ଏ ବିଶାଳ ପ୍ରତିମୂର୍ତ୍ତି ସାଜିଥାନ୍ତା ଆମ ଓଡ଼ିଆଙ୍କ ଗର୍ବ ଓ ସ୍ୱାଭିମାନ। ହେଲେ ଏଥିପାଇଁ ବାଧକ ସାଜିଛନ୍ତି କିଛି ଚରଣ ପଟ୍ଟନାୟକ। ଇଂରେଜଙ୍କ ସହ ଲଢ଼େଇ ବେଳେ ଯେଉଁ ଚରଣ ପଟ୍ଟନାୟକ ବିଶ୍ୱାସଘାତକତା କରି ବକ୍ସିଙ୍କୁ ଫିରିଙ୍ଗିକୁ ଧରାଇ ଦେଇଥିଲେ, ସେହି ଚରଣ ଚରିତ୍ର ଏବେ ପୁଣି ମୁଣ୍ଡ ଟେକି ପାଇକଙ୍କୁ ସମ୍ମାନ ଦେବା ବାଟରେ କଣ୍ଟା ସାଜିଛନ୍ତି। ଖୋଦ୍ ପାଇକଙ୍କ ଦାୟଦ ଏହି ଚରଣ ପଟ୍ଟନାୟକକୁ ଖଳନାୟକର ଆଖ୍ୟା ଦେଇ ସରକାରଙ୍କର ଗୁମାସ୍ତା ବୋଲି କହୁଛନ୍ତି। ତେବେ କିଏ ସେ ଚରଣ ପଟ୍ଟନାୟକ, କିଏ ସେ ଗୁମାସ୍ତା, କିଏ ପାଇକ ସ୍ମୃତି ପାଇଁ ଜମି ହସ୍ତାନ୍ତରରେ ବାଧା ସୃଷ୍ଟି କରୁଛି? ଅନ୍ତତପକ୍ଷେ ମହାମହିମ ରାଷ୍ଟ୍ରପତି ଏଠି ସ୍ମୃତି ସ୍ତମ୍ଭ ପାଇଁ ଯେଉଁ ଜାଗା ଦେଇଛନ୍ତି ତାକୁ ଆଉ କାଗଜ କଲମରେ ଖେଳ ନ ଖେଳି ତାକୁ ଦିଅନ୍ତୁ। ଏଇ ସ୍ମୃତି ସ୍ତମ୍ଭ ଖେଳ ଚାଲିଛି, ସରକାରଙ୍କର ଗୁମାସ୍ତା ମାନେ ଅଫିସର ମାନେ ଶ୍ରେୟ କାହାକୁ ଚାଲିଯିବ ସେହି ଭୟରେ ଦୁଇ ବର୍ଷ ହେଲାଣି ଗଡ଼ି ଚାଲିଛି। ତେଣୁ ଚରଣ ପଟ୍ଟନାୟକ ହୁଏତ ଯଦି ନଥାନ୍ତେ ଇଂରେଜମାନେ ଏଇଟା ଶେଷ ସ୍ୱାଧୀନ ଦୁର୍ଗ କ'ଣ, ଇଂରେଜମାନେ ଭାରତରୁ ମଧ୍ୟ ବିଦାୟ ହୋଇଯାଇପାରିଥାନ୍ତେ। କାରଣ ଏବେ ଆମେ ହୃଦୟ କରୁଛୁ ଆମ ଛାୟା ଅନ୍ତରାଳରେ ଅନେକ ଚରଣ ପଟ୍ଟନାୟକ ଭଳି ବିଶ୍ୱତଘାସକ କାର୍ଯ୍ୟ ବୋଧହୁଏ କରୁଛନ୍ତି। ଏବେ ଶୁଣନ୍ତୁ, ବରୁଣେଇରେ ପାଇକଙ୍କ ସ୍ମୃତି ଲାଗି ମାଗଣା ଜମି ହସ୍ତାନ୍ତର ନେଇ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ଆଉ କ'ଣ କହୁଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଚିଠି? ରାଜ୍ୟ ସରକାର ଏଥିପାଇଁ ମାଗଣାରେ ଜମି ସହିତ ସବୁ ସହଯୋଗ ଯୋଗାଇ ଦେବେ। ଦୁଇ ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ଏ କଥାକୁ କିନ୍ତୁ ତାଙ୍କ ପ୍ରଶାସନ ଖାତିର କରୁନାହିଁ। ଦେଖନ୍ତୁ ଏ ଚିଠିକୁ। ପାଇକ ସ୍ମୃତି ପାଇଁ ଆବଶ୍ୟକ 9,685 ଡିସମିଲ ଜମି ହସ୍ତାନ୍ତର ପାଇଁ କେନ୍ଦ୍ର ପାଖରୁ 23,03,68,000 ଟଙ୍କା ଦାବି କରୁଛି ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀ ମାଗଣା ଜମି ହସ୍ତାନ୍ତର ହେବ ବୋଲି କହିଲେ ତେବେ କାହା ବଳରେ ପ୍ରଶାସନ ଟଙ୍କା ଦାବି କରୁଛି? ରାଷ୍ଟ୍ରପତି ଶିଳାନ୍ୟାସ କରିଯିବାର ଦୁଇ ବର୍ଷ ପରେ ବି କାହିଁକି ଜମି ହସ୍ତାନ୍ତର କରୁନାହାନ୍ତି ରାଜ୍ୟ ସରକାର? ସ୍ଥାନୀୟ ବୁଦ୍ଧିଜୀବୀ ଓ ପାଇକ ପରିବାରର ଅଭିଯୋଗ, ଏ ଜମି ମଧ୍ୟରୁ କିଛି ଜମିକୁ ଅନ୍ୟକୁ ଶାଗ ମାଛ ଦରରେ ବିକି ଦେଇଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ସରକାରଙ୍କର 1 ନମ୍ବର ଜିଲ୍ଲା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାର DID ଅଫିସ ଜଣେ ବ୍ୟକ୍ତିଗତ ଭାବରେ ଗୋଟେ ଅନୁଷ୍ଠାନ ନେଇଯିବ, ସେଥିପାଇଁ ସରକାରଙ୍କ ପଦକ୍ଷେପ ନାହିଁ, ସେଥିପାଇଁ ଆନ୍ତରିକତା ନାହିଁ ଦେଇପାରୁନାହିଁ। ତାଙ୍କ ତ ସବୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବତାଉଛନ୍ତି, ଆଉ ସେଥିରେ ସବୁ ରହିଲେ କରଣୀୟ ଲୋକ ଆଉ ଯାହା ବତେଇଲେ ସେ ସେୟା ପଡ଼ିଲେ ଆଉ ଜାଗା ଦେବେ କ'ଣ? ଓଡ଼ିଆ ନ ବୁଝିପାରୁଥିବାରୁ ଓଡ଼ିଆଙ୍କର ତଥ୍ୟକୁ ଭଲ ଭାବରେ ସଂଗ୍ରହ କରିପାରିନାହାନ୍ତି। 8 ଏକର ଜାଗାକୁ 30 କୋଟି ଟଙ୍କା ପୁଣି ପ୍ରିମିୟମ ଭାବରେ ଦାଖଲ କରିବା ପାଇଁ କେନ୍ଦ୍ରକୁ ଚିଠି କରିଛନ୍ତି। ଜାନକୀଙ୍କ 15 ବର୍ଷ, ବିଜୁବାବୁଙ୍କ 5 ବର୍ଷ, ଏବେ ନବୀନଙ୍କ ଅଖଣ୍ଡ 21 ବର୍ଷ ଭିତରେ ପାଇକଙ୍କୁ ସମ୍ମାନ ମିଳିନଥିବାର ଅଭିଯୋଗ ଭିତରେ ପାଇକ ସ୍ମାରକୀ ନିର୍ମାଣରେ ବାଧକ ସାଜିଥିବା ଚରଣ ପଟ୍ଟନାୟକଙ୍କ ଚେହେରା ସାମ୍ନାକୁ ଆସିବ ତ? ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ ବିକ୍ରମ ସାହୁଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।